ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁମିତ୍ରା। ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତ୍ରା ୟୁଟ୍ୟୁବରକୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥାନ୍ତୁ। ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଭିଡ଼ିଓଟି ଯଦି ପସନ୍ଦ ଆସେ, ତାହେଲେ ନିହାତି ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିଦେବେ ମୋ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାଇ ଦେବେ। ମୁଁ ଯେଉଁ ଭିଡ଼ିଓ କରିବି ତ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜି ମୁଁ କ'ଣ ରେସିପି ବନେଇଛି ତ କହିବି ଆପଣମାନଙ୍କୁ। ତ ବିନା ବେସନରେ ବି କେମିତି ବରା ହେଇପାରେ ତ ମୁଁ କହିବି। ଏଠି ମାଛ ବିହନ କିଛି ଆଣିଥିଲେ, ଧୋଇଦେଲି। ଧୋଇ ଦେଇକି ତାକୁ ଭଲସେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଦେଇଦେଲି। ତ ଟିକେ ଗରମ ମସଲା ବି ପକାଇଦେଲି। ଏପଟରେ ଭାଇ ତାଙ୍କର କାଟୁଛନ୍ତି ମିନ୍ ମିନ୍ କରିକି ଧନିଆ ପତ୍ର। ତ ଏମିତି ଛୋଟ ଛୋଟ ସାଇଜ୍ କରିକି ପିଆଜ ମିନ୍ ମିନ୍ କରିକି କାଟିବେ, କାହିଁକିନା ଟିକେ ବରାଟା ତ ଜଲ୍ଦି ମାନେ ଠିକ୍ସେ ପିଆଜଟା ଜରିଯିବ। ଦେଇଦେଲି ପିଆଜ, କଞ୍ଚା ଲଙ୍କା ଏମିତି ଚୁନ ଚୁନ କରି ବି କାଟିଥିଲି, ଦେଇଦେଲି। ଧନିଆ ପତ୍ର ବି ଦେଇଦେଲି। ତ ଦେଇକି ଗରମ ମସଲା ଦେଇ ଦେଇଥିଲି। ତ ଏବେ ଟିକେ ମସଲା ପେଷ୍ଟ ରଖିଥିଲି, ତ ମସଲା ପେଷ୍ଟ ବି ଟିକେ ଦେଇଦେଲି, ଅଦା, ରସୁଣ, ଲଙ୍କା ଟିକେ ବଟା। ତ ତା ଆଗ ଭିଡ଼ିଓରେ କହିବି କେମିତି କମ୍ ତେଲରେ ତ ବନେଇଲି। ଦେଖନ୍ତୁ, ଏମିତି ଅଳ୍ପ ତେଲ ଦେଇକି ବାସ୍ ବନେଇଦେବେ ବରା। ଯେଉଁମାନେ ମାଛ ଖାଇପାରନ୍ତି, ଛୋଟ ଛୁଆ, ତାଙ୍କୁ ବି ବହୁତ ଭଲ ଲାଗିବ।